ଭୁବନେଶ୍ୱରର ସ୍ୱାମୀ ନାରାୟଣ ମନ୍ଦିର ଉପରେ ଆକ୍ରମଣ। ଭିତରେ ପଶି ଭଙ୍ଗାରୁଜା ଖଲିସ୍ତାନୀ ସମର୍ଥକ। କାନ୍ଥରେ ଲେଖିଲେ ଖଲିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦ୍ଦାବାଦ। ଭାଇରାଲ ହେଲା ଭିଡିଓ। ପାକିସ୍ତାନୀ ପ୍ରାୟୋଜିତ ଖଲିସ୍ତାନୀ ଆତଙ୍କବାଦୀମାନେ ବାହାର ଦେଶରେ ସେମାନଙ୍କ ଘୃଣ୍ୟ ଗତିବିଧି ଜାରି ରଖିଛନ୍ତି। ସେମାନେ ବିଦେଶରେ ସ୍ୱାମୀ ନାରାୟଣ ମନ୍ଦିରରେ ପଶି ଭଙ୍ଗାରୁଜା କରିବା ସହ ଭାରତ ବିରୋଧୀ ନାରା ଲେଖିଦେଇଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ଘଟିଛି କାନାଡ଼ାର ଟରଣ୍ଟୋ ସହରରେ। ଏହି ସହରରେ ଥିବା ସ୍ୱାମୀ ନାରାୟଣ ମନ୍ଦିରରେ ଖଲିସ୍ତାନୀମାନେ ପ୍ରବେଶ କରି ଭଙ୍ଗାରୁଜା କରିଥିବା ସୂଚନା ମିଳିଛି। ସେମାନଙ୍କର ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଦେଖାଯାଉଛି ଯେ ସେମାନେ ମନ୍ଦିର କାନ୍ଥରେ ଖଲିସ୍ତାନ ଜିନ୍ଦାବାଦ, ହିନ୍ଦୁସ୍ତାନ ମୁର୍ଦ୍ଦାବାଦ ଭଳି ନାରାମାନ ମଧ୍ୟ ଲେଖିଛନ୍ତି। ଭାରତ ଏହାକୁ ଅତ୍ୟନ୍ତ ଘୃଣ୍ୟ ଅପରାଧ ବୋଲି କହିବା ସହ କାନାଡ଼ାର ଅଧିକାରୀମାନଙ୍କୁ ଏହି କାମ କରିଥିବା ଲୋକମାନଙ୍କ ବିରୁଦ୍ଧରେ ଶୀଘ୍ର ଓ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛି। କାନାଡ଼ାର ଓଟାବାଠାରେ ଥିବା ଭାରତୀୟ ଦୂତାବାସ ଏହି ଘଟଣାକୁ ନେଇ ଏକ ଟ୍ୱିଟ୍ କରିଛି। ଏହି ଟ୍ୱିଟ୍ରେ କୁହାଯାଇଛି, ଆମେ ଟରଣ୍ଟୋରେ ଥିବା ସ୍ୱାମୀ ନାରାୟଣ ମନ୍ଦିରରେ ଭାରତ ବିରୋଧୀ ସ୍ଲୋଗାନ ଲେଖାଯିବା ଘଟଣାକୁ ନିନ୍ଦା କରୁଛୁ। କାନାଡ଼ାର ଅଧିକାରୀମାନେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ସହ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରୁଛୁ। ଅନ୍ୟପକ୍ଷରେ ବ୍ରେମ୍ପଟନ୍ର ମେୟର ପେଟ୍ରିକ୍ ବ୍ରାଉନ୍ ଏହି ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ କାନାଡ଼ାରେ ଏ ପ୍ରକାର ଘୃଣାର କୌଣସି ସ୍ଥାନ ନାହିଁ। ଏହି ଘଟଣାରେ ସାମିଲ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶା କରୁଛୁ। ସେହିପରି କାନାଡ଼ାର ସାଂସଦ ଚନ୍ଦ୍ର ଆର୍ଯ୍ୟ କହିଛନ୍ତି ଯେ କାନାଡ଼ାର ହିନ୍ଦୁ ମନ୍ଦିରଗୁଡ଼ିକରେ ଆକ୍ରମଣ କରିବା ଭଳି ଘୃଣା ଅପରାଧକୁ ନେଇ ଆମେ ଚିନ୍ତିତ। ଚଳିତ ବର୍ଷ ଫେବୃଆରୀରେ ଟରଣ୍ଟୋଠାରେ 6 ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। Thank you.